ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ, କେଉଟ ଏବଂ ତାଙ୍କର ଝିଅ। ଗୋଟିଏ ଗାଁରେ ଜଣେ କେଉଟ ଏବଂ ତାଙ୍କର ଝିଅ ବାସ କରୁଥିଲେ। ସବୁଦିନ କେଉଟଟି ମାଛ ଧରି ନିଜର ଜୀବନଯାପନ କରୁଥିଲା। ସେ ବହୁତ ଦୟାଳୁ ଏବଂ ସଦାଶୟ ମଣିଷ ଥିଲେ। କିନ୍ତୁ ତାଙ୍କ ଝିଅ ଏକ ବହୁତ ଲୋଭୀ ଏବଂ ଅସନ୍ତୋଷୀ ମହିଳା ଥିଲା। ଦିନକର କଥା, କେଉଟଟି ମାଛ ଧରିବାକୁ ନଦୀକୁ ଯାଇଛି। ଯେମିତି ସିଏ ଜାଲ ପକେଇଛି, ସେଥିରେ ସେ ଗୋଟିଏ ମାଛ ଧରିଛି। ସେଇ ମାଛଟି ସାଧାରଣ ମାଛ ନଥିଲା, ସେ ଥିଲା ଗୋଟିଏ ଯାଦୁର ମାଛ। ସେହି ବିଶେଷ ମାଛଟି କେଉଟଟିକୁ ଅନୁରୋଧ କଲା, "ମୋତେ ଛାଡ଼ିଦିଅ। ଏହା ବଦଳରେ ତମେ ମୋତେ ଯାହା ମାଗିବ, ମୁଁ ତୁମର ଇଚ୍ଛା ପୂରଣ କରିବି।" ହେଲେ କେଉଟଟି ବହୁତ ଦୟାଳୁ ମଣିଷଟେ ଥିଲା। ସେ ମାଛଟିକୁ କିଛି ନ ମାଗି ନଦୀକୁ ଛାଡ଼ିଦେଲା। କିଛି ସମୟ ପରେ କେଉଟଟି ଘରକୁ ଫେରିଲା। ଘରକୁ ଫେରି ସେ ସବୁ ଘଟଣା ତାର ଝିଅଟିକୁ କହିଲା। ଝିଅଟି ସେଇ ଘଟଣା ଶୁଣି ସାରିଲା ପରେ ତା ବାପାକୁ କହିଲା, "ତମେ ବଡ଼ ମୂର୍ଖ। ମୋ ପାଇଁ ଗୋଟିଏ ବଡ଼ ରାଜମହଲ ମାଗିଲ ନାହିଁ କ'ଣ ପାଇଁ?" କେଉଟଟି ଦୁଃଖିତ ହେଲା। ପୁଣି ନଦୀ କୂଳକୁ ଗଲା ଏବଂ ସେହି ମାଛଟିକୁ ଡାକିଲା। ମାଛଟି ଆସିଲା ଏବଂ କହିଲା, "ତୁମର କ'ଣ ଇଚ୍ଛା?" କେଉଟଟି କହିଲେ, "ମୋର ଝିଅ ଚାହୁଁଛି ଏକ ବଡ଼ ରାଜମହଲ।" ମାଛଟି କହିଲା, "ଘରକୁ ଯାଅ, ତୁମର ଇଚ୍ଛା ପୂରଣ ହୋଇଯିବ।" ଘରକୁ ଫେରି ଦେଖିଲେ, ଛୋଟ ଝୁପୁଡ଼ି ବଦଳି ଯାଇଛି ଏକ ରାଜମହଲରେ। ରାଜମହଲ ମିଳିଲା ପରେ ବି କେଉଟଙ୍କର ଝିଅ ଖୁସି ହେଲେ ନାହିଁ। ସେ କହିଲା, "ମୁଁ ରାଜମହଲ ମିଳିଲେ ବି ମୁଁ ରାଣୀ ହେବାକୁ ଚାହେଁ।" କେଉଟଟି ପୁଣି ମାଛ ପାଖକୁ ଗଲେ ଏବଂ ସେହି ଇଚ୍ଛା ଜଣାଇଲେ। ମାଛଟି ତାଙ୍କର ଇଚ୍ଛା ପୂରଣ କଲା। ତାଙ୍କର ଝିଅ ରାଣୀ ହୋଇଗଲା। ସେତିକିରେ ବି କେଉଟର ଝିଅ ଖୁସି ହେଲା ନାହିଁ। ଝିଅ ଆଉ ଏକ ନୂଆ ଇଚ୍ଛା କଲା, "ମୁଁ ସମସ୍ତ ପୃଥିବୀର ରାଣୀ ହେବି।" କେଉଟଟି ଦୁଃଖିତ ହୋଇ ପୁଣି ନଦୀ ପାଖକୁ ଗଲା ଏବଂ ଏହି ଇଚ୍ଛା ସେହି ମାଛଟିକୁ କହିଲା। ଏବେ ମାଛ କୌଣସି ଉତ୍ତର ଦେଲା ନାହିଁ। ହଠାତ୍ ସେମାନଙ୍କ ରାଜମହଲ ଅଦୃଶ୍ୟ ହୋଇଗଲା ଏବଂ ସେମାନେ ପୁଣି ଝୁପୁଡ଼ିରେ ଫେରି ଆସିଲେ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆମ୍ଭେ ଅତି ଲୋଭ କଲେ ଅବଶେଷରେ ସବୁ କିଛି ହରାଇବାକୁ ପଡ଼େ। ମୋର ଯଦି ଏହି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.